ସାପୁଆ ନାଳ ସାଜିଛି କାଳ, ଗାଁକୁ ଯିବାକୁ ନାହିଁ ପୋଲ। କାମ ଆରମ୍ଭ କରିଦେଇ ଠିକାଦାର ଛୁ, ସମସ୍ୟା ବଢ଼ାଉଛି ଅଧା ତିଆରି ସେତୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଦାପସି ଗାଁର ଦୃଶ୍ୟ। ଗାଁକୁ ଯିବାକୁ ହେଲେ ଏକମାତ୍ର ରାସ୍ତା ସାପୁଆ ନାଳକୁ ପାରି ହୋଇ ଯିବାକୁ ପଡ଼େ। ଗାଁର ସ୍କୁଲ ପିଲାଠୁ ଆରମ୍ଭ କରି ସେହି ଅଞ୍ଚଳର ସମସ୍ତ ବାସିନ୍ଦା ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ସମସ୍ୟାର କାରଣ ପାଲଟିଛି। ଅସୁବିଧା ଆମର ବ୍ରିଜ୍ କାମ ହେଉଛି, 8 ମାସ ଖଣ୍ଡେ ଆରମ୍ଭ ହେଲାଣି କାମ, ଟାଇମ୍ ଅନୁସାରେ କିନ୍ତୁ ବ୍ରିଜ୍ ହେଉଛି ପୂରଣ ହେଇପାରୁନି। ସେଥିପାଇଁ ଆମେ ବହୁତ ଅସୁବିଧା ପଡ଼ିଲୁ। ବର୍ଷା ଦିନ ଆସିଲାରେ 8 ମାସ ଭିତରେ ହେଉଛି ବ୍ରିଜ୍ କାମ କମ୍ପ୍ଲିଟ୍ ସରି, ରାସ୍ତା ଫାସ୍ତା ସବୁ କାମ ସରିବା, ତା ବ୍ରିଜ୍ ଛାତ ପଡ଼ିଯାଇଛି, ବାଇକ୍ଟେ ଆମେ ଯିବାକୁ ବି ନାହିଁ। ଏଠି ଛୁଆ ପିଲା ମଣିଷ ସବୁବେଳେ ବୋଲେ ବର୍ଷା ଟିକେ ହେଲେ କାନ୍ଧେଇକି ଧରିକି ଯିବାକୁ ପଡ଼ୁଛି। ମାନେ ଚାଲିକି ବି ଯିବାଟା ମାନେ କାଦୁଅ ଲାଗୁଛି, ଯେଉଁ ସାଇକେଲ ଫାଇକେଲ ଛୋଟ ପିଲା ଯାଉଛନ୍ତି ସେ ଯେଉଁ ହଇରାଣ, ଆମେ ବି ରାତି ଅଧରେ ବହୁତ ଅନ୍ଧାରେ ଫେରିଲା ବେଳେ ଆମେ ହଇରାଣ ହେଉଛୁ। ସରକାରଙ୍କୁ ଜଣା ହେଲା ତ ଯେଇକି ଜଣେ ଦେଇ ଏଇ ଭଳିଆ କହୁଛନ୍ତି, କଣ୍ଟ୍ରାକ୍ଟର ତ କହୁଛନ୍ତି ଆଜି ପକେଇବା କାଲି ପକେଇବା, ମାସେ ହେଲା ଆମେ କହିକି ତଥାପି ସେ ପର୍ଯ୍ୟନ୍ତ କ୍ଲିୟର କଲେନି। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ଏଠାରେ ବିଜୁ ସେତୁ ନିର୍ମାଣ ହେଲା ସତ, କିନ୍ତୁ କାମ ଆରମ୍ଭ ହେବାର 8 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଲଗାଣ ବର୍ଷା କାରଣରୁ ରାସ୍ତାର ଅବସ୍ଥା ଆଗ ଅପେକ୍ଷା ବହୁତ ସାଙ୍ଘାତିକ ହୋଇଥିବା ବେଳେ ଏହା ଗ୍ରାମବାସୀ ଓ ସ୍କୁଲ ପିଲାଙ୍କ ପାଇଁ ମରଣଯନ୍ତା ପାଲଟିଛି। ଆମେ ପ୍ରଶାସନିକ ସ୍ତରରେ ତାଙ୍କ ଉପରେ ଚାପ ପକେଇଲା ପରେ ମଧ୍ୟ ସେ ଯେଉଁ ଫେୟାର ୱେଦର ସେଠି ଯେଉଁ କନେକ୍ଟିଂ ରୋଡ଼ଟା ବ୍ରିଜ୍ଠୁ ଆଉ ରାସ୍ତାକୁ ଲାଗିକି ଯେଉଁଟା କନେକ୍ଟିଂ କରିବା କଥା ସେଟା ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ସେ ବାବଦରେ ଆମେ ଖବର ରଖିଛୁ, ବାରମ୍ବାର ତାଙ୍କୁ କହିଲା ପରେ ବି ସେ କରୁନାହାନ୍ତି, ପ୍ରଶାସନିକ ଅବହେଳା ସେଠି। ଆମେ ମଧ୍ୟ ଇତିମଧ୍ୟରେ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଏ ବାବଦରେ ସେ ନିଶ୍ଚୟ ପଦକ୍ଷେପ ନେବେ। କାଦୁଅ ହେଉଛି ବହୁତ, ରୋଡ଼ ଛୋଟ ହେଉଛି, ଡର ଲାଗୁଛି ଯେମିତି ଭାସି ଯିବାର ସମ୍ଭାବନା ବି ଅଛି। ଆମ ପିଲା ବି ଯାଉଥିଲେ 2-3 ଜଣ ସାଇକେଲ ପଡ଼ିଛନ୍ତି, ସରକାର ସେ ଯେଉଁ ପିଲା କହିଛନ୍ତି କାଳେ ଯେଉଁ ବ୍ରିଜ୍ଟା ଯଦି ଆଉଥରେ ଭୁଶୁଡ଼ି ପଡ଼େ ସେ ରାସ୍ତା ହେଇଛି, କେତେ ଦିନ ଚାଲିଛି, ଯଦି କରିବା କଥା ସାଙ୍ଗେ ସାଙ୍ଗେ କରନ୍ତୁ, ଆମ ପିଲା ବି ଏଠି ଭୁଶୁଡ଼ି ଥରେ ପଡ଼ିନି। 24 ବର୍ଷର ବିଜେଡି ସରକାର ଗନ୍ଦିଆବାସୀଙ୍କ ପ୍ରତି କେବେ ଦରଦ ଦେଖାଇଲେନି। ବର୍ଷ ବର୍ଷ ଧରି ସାପୁଆ ନଦୀ ଉପରେ ହୋଇପାରୁନି ସେତୁ। ଏହି ଅଧପନ୍ତରା ସେତୁ ଦେଖି ଲୋକେ ବେଶ୍ ଆଶାବାଦୀ ଥିବାବେଳେ ଏହି କାମ କେବେ ଶେଷ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ଗନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।